ଆଜି ଆମେ ଗୋଟେ ବହୁତ ଅଲଗା ଆଉ ପୁରୁଣା ପରମ୍ପରା ବିଷୟରେ କଥା ହେବା। ପଶ୍ଚିମ ଓଡ଼ିଶାର ନାଗବାଚା ପୂଜା। ହଁ, ବହୁତ ନିଆରା। ଆମ ପାଖରେ ଗୋଟେ ଗବେଷଣା ଲେଖା ଅଛି, ତ ଆମେ ଚେଷ୍ଟା କରିବା ଏହାର ମୁଖ୍ୟ କଥା ସବୁ ବୁଝିବା ପାଇଁ। ଏହାର ରୀତିନୀତି, ବିଶ୍ୱାସ ଏସବୁ। ହଁ, କାରଣ ଏଇଟା ଖାଲି ଗୋଟେ ପୂଜା ନୁହେଁ, ନା, ତାଠୁ ବେଶୀ। ଏକଦମ ଗୋଟେ ଜୀବନଧାରା ପରି। ଆଉ ଓଡ଼ିଶାରେ ତ ଏମିତିରେ ଶୈବ ଧର୍ମର ପ୍ରଭାବ ବହୁତ। ହୁଁ। ଆଉ ପଶ୍ଚିମ ଓଡ଼ିଶାରେ ଏହାର ଏକ ସ୍ୱତନ୍ତ୍ର ରୂପ ହେଉଛି ଏଇ ନାଗବାଚା। ନାଗବାଚା ମାନେ ନାଗ ଅର୍ଥାତ୍ ସାପ, ଆଉ ବାଚା ମାନେ କଥା କିମ୍ବା ମନ୍ତ୍ର। ହଁ, ସେଇଆ। ମୂଳ ଆରାଧ୍ୟ ତ ମହାଦେବ ଶିବ, ହେଲେ ଏଥିରେ ଅନେକ ସ୍ଥାନୀୟ ଦେବଦେବୀ ଆଉ ବିଶ୍ୱାସ ବି ମିଶିକି ରହିଛି। ଆଉ ଗୋଟେ ମଜା କଥା ହେଲା, ଏଇଟା ବୋଧେ ମୂଳରୁ କୃଷି ସହ ଜଡ଼ିତ। ଚାଷୀ, ମୂଲିଆ ଏମାନଙ୍କ ପାଇଁ ଏହାର ବେଶୀ ମହତ୍ତ୍ୱ। ଏକଦମ ଠିକ୍। ତାଙ୍କ ଜୀବନ ସହ ପୁରା ମିଶିଯାଇଛି। ଆଉ ସମୟଟା ବି ଦେଖନ୍ତୁ, ମୁଖ୍ୟତଃ ଦଶହରା ବେଳେ ହୁଏ। ହଁ, ହେଲେ କିଛି ଜାଗାରେ ପୌଷ ମାସରେ ବି ହୁଏ ବୋଲି ଲେଖା ଅଛି। ହଁ, ସେମିତି ବି ହୁଏ। ଆଉ ପୂଜାର ସମୟଟା ବି କମ୍ ନୁହେଁ। କେଉଁଠି 7 ଦିନ, କେଉଁଠି 21 ଦିନ, 21 ଦିନ। ଏପରିକି କେଉଁଠି କେଉଁଠି 52 ଦିନ ଯାଏ ବି ଚାଲେ। 52 ଦିନ, ବାବରେ। ହଁ, ଯେମିତି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳରେ ସେଠି ପ୍ରାୟ 35ରୁ 38 ଦିନ ପର୍ଯ୍ୟନ୍ତ ପାଳନ ହୁଏ। ସେଇଠି 5ଟା ସୋମବାର ପଡ଼େ। ଏତେ ଦିନ ଧରି ପୁରା ନିଷ୍ଠାର ସହ କରିବା। ବହୁତ ନିଷ୍ଠା ଦରକାର। ଆଚ୍ଛା, ଏହାର ରୀତିନୀତି ବି ବଡ଼ ବ୍ୟବସ୍ଥିତ ଲାଗୁଛି। ପ୍ରସ୍ତୁତି କେମିତି ଆରମ୍ଭ ହୁଏ? ମନ୍ଦିର ସଫା କରିବା, ତମ୍ବୁ ତିଆରି କରିବା। ହଁ, ତାଳ ବରଡ଼ା ବା ଜାମୁକୋଳି ଡାଳରେ ତମ୍ବୁ କରନ୍ତି। ପୂଜାଟା ସାଧାରଣତଃ ସୋମବାରରୁ ହିଁ ଆରମ୍ଭ ହୁଏ। ହୁଁ। ଆଉ ଏଥିରେ କିଛି ଖାସ୍ ପ୍ରଥା ଅଛି। ଯେମିତି ଗୋଟେ ହେଲା ନାଗବରି। ନାଗବରି। ହଁ, ମାନେ ଶେଷ ସୋମବାର ଦିନ ପାଖ ଗାଁର ଶିବ ମନ୍ଦିରକୁ ଯାତ୍ରା କରନ୍ତି। ଆଉ ସେଠୁ ଫେରିଲା ପରେ ହୁଏ ଗ୍ରାମ୍ୟ ପରିକ୍ରମା। ଗାଁ ବୁଲିବା। ହଁ, ଏଟା ଦେଖିବାକୁ ବହୁତ ଭଲ ଲାଗେ। ବରୁଆମାନେ ଯୋଉମାନେ ଦୀକ୍ଷା ନେଇଥାନ୍ତି, ହଁ, ଯାହାଙ୍କ ଦେହରେ ଦେବତା ଆସନ୍ତି ବୋଲି କୁହନ୍ତି। ଏକଦମ ସେମାନେ ପୁରା ଘଣ୍ଟା, ଶଙ୍ଖ, ବାଦ୍ୟ ବଜେଇ ଗାଁ ବୁଲନ୍ତି, ଲୋକଙ୍କୁ ଆଶୀର୍ବାଦ ଦିଅନ୍ତି। ପୁରା ମାହୋଲଟା ଅଲଗା ହେଇଯାଏ। ଆଚ୍ଛା, ଆଉ ଗୋଟେ ଶୁଣିଲି ବଇଲ ଯାତ୍ରା, ଏଟା ଗୋଟେ ମୁଖ୍ୟ ଆକର୍ଷଣ। ହଁ, ଏଇଟା ପ୍ରଥମ ସୋମବାର ସନ୍ଧ୍ୟାରେ ହୁଏ। ସେତେବେଳେ ମନ୍ତ୍ର ପଢ଼ି ଅରୁଆ ଚାଉଳ ସିଞ୍ଚି ଦେବଦେବୀଙ୍କୁ ଡାକନ୍ତି, ମାନେ ଆବାହନ କରନ୍ତି। ଆଉ ସେତେବେଳେ ହିଁ ବରୁଆ ଆସେ। ହଁ, ସେଇ ବିଶ୍ୱାସ, ଏହା ପରେ ଯାଇ ପୂଜାର ପ୍ରକୃତ ଶକ୍ତି ଅନୁଭବ ହୁଏ ବୋଲି ଲୋକେ ଭାବନ୍ତି। ବୁଝିଲି। ଏହାପରେ ଆସେ ଖଳା ପୂଜା। ଏଇଟା ଟିକେ ଅଲଗା। ଗାଁ ବାହାରେ କୌଣସି ନିର୍ଜନ ଜାଗାରେ ହୁଏ। ନିର୍ଜନ ଜାଗାରେ। ହଁ, ପ୍ରାୟତଃ କୋଉ ଉଇହୁଙ୍କା ପାଖରେ। ସେଠି ନାଗ ବାବାଙ୍କ ସହ ଆଉ କିଛି ଦେବଦେବୀ ବି ପୂଜା ପାଆନ୍ତି। ଆଉ ଲେଖାରେ ଅଛି, ଚଣ୍ଡୀ ପୂଜା ବେଳେ ବଳି ଦିଆଯିବାର ପ୍ରଥା ବି ଅଛି। ଓହୋ। ଏହାପରେ ସମସ୍ତେ ମିଶି ପ୍ରସାଦ ଖାଆନ୍ତି, ଯାହାକୁ ସେମାନେ ଶୀତଖିଆ କହନ୍ତି। ଆଚ୍ଛା, ପୂଜା ଶେଷ ବେଳକୁ ଆଉ ଗୋଟେ ଅଷ୍ଟମଙ୍ଗଳା ପୂଜା ବିଷୟରେ ବି ପଢ଼ିଲି। ହଁ, ସେଥିରେ ଦେବତାଙ୍କୁ ପୁଣି ମନ୍ଦିର ଭିତରକୁ ନିଆଯାଏ। ତେବେ ଏସବୁ ଭିତରେ ଯେଉଁମାନେ ଦୀକ୍ଷା ନେଇଥାନ୍ତି, ସେମାନଙ୍କ ପାଇଁ ନିୟମ କାନୁନ ଭାରି କଡ଼ା। ହଁ, ସେଟା ତ ହେଇଥିବ ନିଶ୍ଚୟ। ପୁରା ସମୟ ନିଷ୍ଠାରେ ରହିବାକୁ ହୁଏ। ସାତ୍विକ ଖାଇବା, ଶୁଦ୍ଧ ଲୁଗା ପିନ୍ଧିବା, ତଳେ ଶୋଇବା, ଏକଦମ ଗୋଟେ କଠୋର ତପସ୍ୟା ପରି। ଆହା କେବଳ ପୂଜା ନୁହେଁ, ଗୋଟେ ଶୃଙ୍ଖଳା ବି। ହଁ, ଶରୀର ଆଉ ମନକୁ ଶୃଙ୍ଖଳିତ କରିବାର ମାଧ୍ୟମ। ଆଉ ଗୋଟେ ଦିଗ ଆପଣ କହୁଥିଲେ ବୈଦ୍ୟ ପରମ୍ପରା, ଏଇଟା କ'ଣ? ଏଇଟା ବି ବହୁତ ମହତ୍ତ୍ୱପୂର୍ଣ୍ଣ। ଲେଖା ଅନୁସାରେ ପ୍ରାୟ 60ରୁ ଅଧିକ ପ୍ରକାର ଜଡ଼ିବୁଟି ଏକାଠି କରି ଔଷଧ କରନ୍ତି। 60 ପ୍ରକାର? ହଁ, ଆଉ ଲୋକଙ୍କର ପୁରା ବିଶ୍ୱାସ ଯେ ଏ ଔଷଧ ସାପ କାମୁଡ଼ରୁ ରକ୍ଷା କରେ, ଏପରିକି ଆହୁରି ଅନେକ ରୋଗ ବି ଭଲ କରେ ବୋଲି କହନ୍ତି। ଆଚ୍ଛା। ଏଠି ଦେଖନ୍ତୁ କେମିତି ବିଶ୍ୱାସ ଆଉ ଲୋକଚିକିତ୍ସା ପରମ୍ପରା ମିଶିଯାଇଛି। କିଛି ନିୟମ ବି ଅଛି, ଯେମିତି ଔଷଧ ଖାଇବାର 2.5 ଦିନ ଯାଏ ଲୁଣ ଖାଇବା ମନା। ବାଃ, ବହୁତ କିଛି ଅଛି ଏଥିରେ। ଆଉ ଗୁରୁବାଦ କଥା ବି ଲେଖାଥିଲା, ଗୁରୁ ଶିଷ୍ୟ ପରମ୍ପରା। ହଁ, ଗୁରୁଙ୍କ ଭୂମିକା ବହୁତ ବଡ଼। ସେ ହିଁ ତ ଦୀକ୍ଷା ଦିଅନ୍ତି, ବାଟ ଦେଖାନ୍ତି। ଶିଷ୍ୟମାନେ ପୁରା ଗୁରୁଙ୍କ କଥା ମାନି ଚଳନ୍ତି। ପୂଜା ଶେଷରେ ଗୁରୁଙ୍କୁ ପୁରା ବିଧି ମୁତାବକ ପୂଜା ବି କରାଯାଏ। ଏଇଟା ଏ ପରମ୍ପରାର ଶୃଙ୍ଖଳା ଆଉ ଜ୍ଞାନ କେମିତି ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଯାଏ, ତାହା ଦେଖାଏ। ଲୋକଙ୍କ ମନରେ ନିଶ୍ଚୟ ଆହୁରି କିଛି ବିଶ୍ୱାସ ଥିବ ଏହାକୁ ନେଇ। ଅନେକ ଅଛି। ଯେମିତି ଏ ଯୋଉ ତନ୍ତ୍ର ସାଧନା କରନ୍ତି, ସେଥିରୁ ଅଲଗା ପ୍ରକାର ଶକ୍ତି ମିଳେ ବୋଲି କୁହନ୍ତି। କୁଦୃଷ୍ଟି ପଡ଼େନି। ଓହୋ। ଏପରିକି ଯେଉଁମାନେ ଦୀକ୍ଷା ନେଇଥାନ୍ତି, ସେମାନେ ଝଡ଼ାପୁଙ୍କା କରି ରୋଗ ବି ଭଲ କରିପାରନ୍ତି ବୋଲି ଲୋକେ ବିଶ୍ୱାସ କରନ୍ତି। ଇତିହାସ ଦେଖିଲେ
ଶୈବ ଧର୍ମ ତ ବହୁତ ବହୁତ ପୁରାଣା। ବେଦରେ ଯେଉଁ ରୁଦ୍ର ଥିଲେ ପରେ ସେହି ଶିବ ହେଲେ। ହଁ, ତେବେ ଏହି ନାଗବଚାକୁ ଆମେ ସେଇ ପୁରୁଣା ଧାରାର ଗୋଟେ ସ୍ଥାନୀୟ ରୂପ କହିପାରିବା। ନିଶ୍ଚୟ। ଏହା ସେଇ ବଡ଼ ଶୈବ ପରମ୍ପରାର ଗୋଟେ ଲୋକଭିତ୍ତିକ ସ୍ଥାନୀୟ ରୂପ, ଯେଉଁଥିରେ ସେ ଅଞ୍ଚଳର ସଂସ୍କୃତି, ତାଙ୍କ ବିଶ୍ୱାସ ଆଉ ଚାଷବାସ ସହ ଜଡ଼ିତ ଜୀବନ ସବୁକିଛି ଦେଖିବାକୁ ମିଳେ। ଆଉ ସବୁଠୁ ବଡ଼ କଥା, ଯାହା ଲେଖାରେ ବି ଅଛି, ଏତେ ବର୍ଷ ଧରି ଏ ପରମ୍ପରା କୌଣସି ବଡ଼ ସରକାରୀ ସାହାଯ୍ୟ ବିନା ବଞ୍ଚି ରହିଛି, କେବଳ ଲୋକଙ୍କ ବିଶ୍ୱାସ ଆଉ ଆଗ୍ରହ ଯୋଗୁଁ। ତାହେଲେ ମୋଟାମୋଟି ଭାବେ କହିଲେ ନାଗବାଚା ଖାଲି ଗୋଟେ ପୂଜା ନୁହେଁ। ନା, ଏହା ପଶ୍ଚିମ ଓଡ଼ିଶାର ସଂସ୍କୃତି, ଧର୍ମ, ଚାଷ, ଲୋକଚିକିତ୍ସା ଆଉ ଗୋଟେ ଅଲଗା ପ୍ରକାର ଆଧ୍ୟାତ୍ମିକ ଜୀବନଶୈଳୀର ମାନେ ଗୋଟେ ଜୀବନ୍ତ ଚିତ୍ର। ଏକଦମ। କିନ୍ତୁ ଆଉ ଗୋଟେ କଥା ହେଉଛି, ଏହାର ସ୍ଥିତି ଏବେ ଟିକେ ଚିନ୍ତାର ବିଷୟ। କାହିଁକି? କାରଣ ଆଜିକାଲିର ଦୁନିଆରେ ଏମିତି ଅନେକ ପୁରୁଣା ପରମ୍ପରା ଧୀରେ ଧୀରେ କମି ଯାଉଛି, ଲୋପ ପାଇବାକୁ ବସିଲାଣି। ଏହାର ସଂରକ୍ଷଣ, ଏହାକୁ ବଞ୍ଚେଇ ରଖିବା ଦିଗରେ ଆମେ ସମସ୍ତେ ଧ୍ୟାନ ଦେବା କଥା। ଏହା ଆମ ସାଂସ୍କୃତିକ ଐତିହ୍ୟର ଗୋଟେ ମୂଲ୍ୟବାନ ଅଂଶ। ହଁ, ଏକଦମ ଠିକ୍ କଥା। ଶେଷରେ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ଛାଡ଼ିଯାଉଛି ଚିନ୍ତା କରିବା ପାଇଁ। ଆଜିର ଏତେ ଦ୍ରୁତଗତିର ବଦଳୁଥିବା ଦୁନିଆରେ ଏଇଭଳି ପୁରୁଣା ବିଶ୍ୱାସ, ପରମ୍ପରା ଆଉ ଲୋକଙ୍କ ନିଜସ୍ୱ ଜ୍ଞାନର ପ୍ରକୃତ ଜାଗା କୋଉଠି? ଆଉ ଏଗୁଡ଼ିକୁ ସାଇତି ରଖିବା ଆମ ପାଇଁ କାହିଁକି ଏତେ ଜରୁରୀ?